ନମସ୍କାର, ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସ୍ୱାଗତ କରୁଛି ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କାରଣରୁ ଚିନ୍ତିତ ରହିବେ। ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ଋଣ ପାଇଁ ଅଧିକା ଚିନ୍ତିତ ରହିବେ। ଦେଇଥିବା ଋଣକୁ ପ୍ରାପ୍ତ କରିବାର ବିଳମ୍ବ ଲକ୍ଷ୍ୟ କରିବେ। ଦୁର୍ଲଭ ବସ୍ତୁ ଚୋରି କିମ୍ବା ହଜିବାର ଯୋଗ ରହୁଛି ଏବଂ ଦୀର୍ଘ ଦିନରେ ଥିବା ବନ୍ଧୁ ସମ୍ପର୍କରେ ମଧ୍ୟ ତିକ୍ତତା ଫାଟ ଲକ୍ଷ୍ୟ କରିବେ। ଧନ ପ୍ରାପ୍ତିର ଯୋଗ ରହୁଛି ଏବଂ ଚାକିରି ଆଶାନୁରୂପ ସଫଳତା ପ୍ରାପ୍ତ କରିବେ। ଦୀର୍ଘ ଦିନର ଥିବା ସ୍ୱପ୍ନ ଆଶାକୁ ମଧ୍ୟ ପୂରଣ କରିବେ। ଆର୍ଥିକ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। କିଛି ନିର୍ମାଣ କାର୍ଯ୍ୟ ମଧ୍ୟ ପ୍ରାରମ୍ଭ କରିବାର ଯୋଗ ଲକ୍ଷ୍ୟ କରିବେ ଏବଂ ଚାକିରି ଗୁପ୍ତ ଶତ୍ରୁ ବଢ଼ିବେ। କରୁଥିବା ବ୍ୟାପାରକୁ ବନ୍ଦ କରିବା ପାଇଁ ଚେଷ୍ଟା ଚିନ୍ତା କରିବେ। ଦୂରଯାତ୍ରା କରନ୍ତୁ ନାହିଁ, ନୂତନ କର୍ମପ୍ରାପ୍ତିର ଅବସର ମିଳିବ ଆପଣଙ୍କୁ। କୌଣସି ବଡ଼ ଧରଣର ସମସ୍ୟାର ମଧ୍ୟ ସାମ୍ନା କରିପାରନ୍ତି। ସାନମାନଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। କିଛି କାର୍ଯ୍ୟରେ ସଂଘର୍ଷ କଲାପରେ ସଫଳତା ପ୍ରାପ୍ତ କରିବେ ଆପଣ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଂ ଏକ ଦନ୍ତାୟ ବିଦ୍ମହି ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 2। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।